पानी ଟିକେ ପଡୁଥିବ କି ଲାଗେ मंदिर सृष्टि बोले देखु ये प्राचीन कालीन मंदिर आगु मुनि ऋषि मैंने ये रही तपस्या साधन करते आहारी फल आमर रजा 80 भरण जमी प्रदान करते अनुष्ठान रजा ना मुझे जानी रजा प्रदान करते से जमी जी हाथ दूसरी पाखे जे चूड़ा देवाई पाखे जे दही देवाई किए गुड़ देवाई सब जमी बांटिकी से देते भाद्रव मासरे गिरी गोवर्धन पूजा बोली गोटे हुए पूर्व कही आसुँच लोक मैंने ठाकुर ये जो पंच महादेव वृद्ध कुल जाइए से ठाकुर मैंने एठारे बसवास स्थापन कला बेले कौन सी दैवी दुर्योग हेतु एठार जा पूजा पाँच कालक्रमे ये अनुष्ठान बहुत दिन रहीगला वर्तमान स्वप्नादेश है स्वप्नादेश प्रभात कुमार पाढ़ी कणियापल्ली स्वप्नादेश हवा हेतु मत उद्धार करे नतुबा असुविधा हम बहुत सम्मुखीन असुविधार सम्मुखीन कले ठाकुर एणु बाध्य हो भगवान शरणापन्न हो निज मंदिर निजे आज निर्माण कर देखु कलिजुगर लोक टंकाटे भी देवाकू नाराज हे कि गोटे लोक मु गाँ गाँ बुलिनी कि टेम्पू पठेक आदाय करनी एठारे बसी क्या पदे कही किए केमी अनुष्ठान उन्नति होती 20/11/2018 ठार मंदिर स्थापना केउठा रही मंदिर स्थापन 20/11/2018 ठार है सब निर्माण कार्यक्रम आरंभ है सरकारी अनुदान किसी वर्तमान सुधा कौन सरकार अनुदान मु बारंबार न्यूज करुच्ची कौन अनुदान पाइनी कि कहारी सहयोग नहीं केवल भगवान अच्छा तो मुझे
ସେଇ ହିସାବରେ ଅନୁଷ୍ଠାନ ମନ୍ଦିର ଚାଲିଛି। ନିର୍ମାଣ କରୁଛନ୍ତି କାହାର କିଛି ସହଯୋଗ ଆପଣ ପାଇନାହାନ୍ତି? କାହାରି ସହଯୋଗ ମୁଁ ପାଇନି। ଦେଖନ୍ତୁ ରାସ୍ତାଘାଟ ଟିକେ ନାହିଁ, ବାରମ୍ବାର ମଧ୍ୟ ମୁଁ ରାସ୍ତା ପାଇଁ ଅଭିଯୋଗ କରିଛି। ଆଉ ବହୁତ ଥର ଆମର ଗତ ବିଧାୟକ ଶ୍ରୀକାନ୍ତ ସାହୁ ଥିଲେ, ତାଙ୍କୁ ମଧ୍ୟ 3-4 ଥର ଆଣିଥିଲି। ଆଉ ପ୍ରତ୍ୟେକ ନେତା ମନ୍ତ୍ରୀ ଆମର MP ବର୍ତ୍ତମାନ ଯାଇଛନ୍ତି ରାମକୃଷ୍ଣ ବାବୁଙ୍କର ଝିଅ, ସିଏ ବି ଇଲେକ୍ସନ ସମୟରେ ଆସିକିରି ମନ୍ଦିର ଦେଖିଛନ୍ତି, ପ୍ରତିଶ୍ରୁତି ଦେଇଥିଲେ କିଛି ମନ୍ଦିରକୁ ସାହାଯ୍ୟ କରିବି ବୋଲି। କିନ୍ତୁ ବର୍ତ୍ତମାନ ସୁଦ୍ଧା କାହାରି ସାହାଯ୍ୟ ସହଯୋଗ ପାଇନି। କେବଳ ଭଗବାନଙ୍କୁ ଭରସା କରି ମନ୍ଦିର ନିର୍ମାଣ କାର୍ଯ୍ୟକ୍ରମ ଚଲେଇ ଅଛି। କ'ଣ କହିବେ ବର୍ତ୍ତମାନ ଆପଣ ସରକାରଙ୍କୁ? ସରକାରଙ୍କୁ କହିବି ସେ କିଛି ସାହାଯ୍ୟ କଲେ। ବହୁତ ଯାତ୍ରୀଙ୍କର ଗମନାଗମନ ହୋଇଯାଇଛି, ଆଉ ଯାହାରି ଫଳରେ ଦେଖିବା ପାଇଁ ପ୍ରାକୃତିକ ଦୃଶ୍ୟ ଗୁଡ଼ାକ ରହିଛି। ଗିରି ଗୋବର୍ଦ୍ଧନ ଠାକୁର, ଯେଉଁଟାରେ କି ଆମର ସପ୍ତଋଷି ବସିକିରି ଭଜନ କୀର୍ତ୍ତନ କରୁଥିଲେ, ସେ ଜାଗାରେ ଗିରି ଗୋବର୍ଦ୍ଧନ ଉପସ୍ଥାପନ କରାଯାଇଛି। ତା ତଳେ ରାମ ମନ୍ଦିର ଗୋଟେ ନିର୍ମାଣ ହେବା ପାଇଁ ଆୟୋଜନ କରାଯାଇଛି। ତା ତଳକୁ ହନୁମାନ ମନ୍ଦିର, ନାମ ମଣ୍ଡପ, ତାପରେ ଦତ୍ତାତ୍ରେୟ, ମା ମଙ୍ଗଳା, ସତ୍ୟବାନ ସାବିତ୍ରୀ, ଲକ୍ଷ୍ମୀନାରାୟଣ, ମଝିରେ ରାଧାକୃଷ୍ଣ ଏବଂ ସାଫା ଉପରେ ବାବା ସ୍ୱପ୍ନେଶ୍ୱର। ଭୋଗ କ'ଣ ଲାଗେ? ଭୋଗ ପ୍ରତ୍ୟେକ ଠାକୁରଙ୍କ ନିକଟରେ ବାଳଭୋଗ ସମର୍ପଣ ହେଇଛି। ଆଉ ବାବା ସ୍ୱପ୍ନେଶ୍ୱରଙ୍କ ନିକଟରେ ଅନ୍ନପ୍ରସାଦ ଗତ ଫେବୃଆରୀ ମାସ 7 ତାରିଖ ଠାରୁ ଭୋଗ ଆରମ୍ଭ ହୋଇଛି। ଏଇ ବର୍ଷ? ଗଲା ବର୍ଷ 2024ରେ? ହଁ, 2024ରେ, 23ରେ ବର୍ଷେ ହେଲା ନା, ବର୍ଷେ ପରେ 3 ଦିନ ହେଲା, ବୁଝିଲେ, ଲାଗିଛି। ଆଉ ଦେଖୁଛନ୍ତି ଏଠି ପାଣି ଫାଣିର ସୁବିଧା ଅଛି, ସବୁ ସୁବିଧା ହେତୁ ଯାତ୍ରୀ ବହୁତ ଭିଡ଼ ହେଉଛନ୍ତି, କିନ୍ତୁ ରାସ୍ତା ନାହିଁ, ଅସୁବିଧା ମୁଖ୍ୟ ପର୍ବ ହେଉଛି। କୋଉଟା? ଏହାର ପର୍ବ ହେଉଛି ଶିବରାତ୍ର, ଶ୍ରାବଣ ମାସ 4 ପାଳି ଯାକ ଯାତ୍ରୀ ଭିଡ଼ ହେଉଛନ୍ତି, ପାଣି ଧରି ଆସୁଛନ୍ତି। ଆଉ କାର୍ତ୍ତିକ ମାସ 4 ପାଳି ଯାକ ପ୍ରବଳ ଭିଡ଼ ହେଉଛନ୍ତି, କିନ୍ତୁ ଯାତ୍ରା କରାଯାଉଛି ତାର ଶିବରାତ୍ର ଦିନ। ଦୂର ଦୂରାନ୍ତରୁ ଯେଉଁମାନେ ଲୋକ ଏଠି ଆସୁଛନ୍ତି ଯାତ୍ରା ତା ପାଇଁ କି ସୁବିଧା ଏଠି ଅଛି କି? ସୁବିଧା ଆମେ ଦେବାକୁ ପଡ଼ୁଛି ଆଜ୍ଞା। ଦେଖନ୍ତୁ ନିଜେ ତ ଅନୁଷ୍ଠାନ ଗଢ଼ା ହେଉଛି, ଏଣୁ ଯେତିକି ଆମେ ପାରୁଛୁ ଲୋକଙ୍କୁ ସାହାଯ୍ୟ କରିବା ମନୋବୃତ୍ତି ନେଇକିରି ଅଛନ୍ତି। ଏବେ ପାଣି ଶ୍ରାବଣ ମାସରେ ପାଣି ଧରି ଆସିବା ପାଇଁ ବହୁତ ଦୂର ଦୂରାନ୍ତରୁ 5-6 ଜଣ ଆସିକିରି ବୁଝାବୁଝି କରି ଗଲେଣି। ସେମାନଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଛି, ମୁଁ ଯେତିକି ପାରିବି ସେତିକି ସାହାଯ୍ୟ ଆପଣଙ୍କୁ ଦେବି। ଧନ୍ୟବାଦ।